स्पॉन्सर। हजम पाई असली जल जीरा MBS हजम जीरा। नमस्कार उद्यम ओडिशा को स्वागत कर ओडिशा साधवपुर राज्य दिने सात समुद्र तेर दरिया डे बेपार बणिज करी ओडिशा को धन धान्य रे भरुथिला ए ओडिया पो समयर चक तले हुए तो ओडिशा आज देशर अन्य राज्य तुलना रे आर्थिक दृष्टि रु पछे जाइछि मात्र ओडिशा रे रहिछि अपार संभावना मेनति ओडिया पोर परिश्रम और निष्ठा आज भी सतेज आमर उद्यमी व्यक्ति विशेष सेमानकर योजना कठिन परिश्रम ओडिशा को करछि आगुआ एपरी उद्यमी ओडिया को कहानी सहित आमर स्वतंत्र उपस्थापना उद्यमी ओडिशा। कथारे अछि इच्छा थिले सफलता निश्चय मिलिथाय एमिति किछि करि देखाइछन्ति बुकिंग जिनीर प्रतिष्ठाता शिवाशिष मिश्र भ्रमण को शीघ्र सस्ता एवं उन्नत करिहेब से नै 2017 रे ए टेक्नोलोजी आप माध्यम रे व्यवसाय आरंभ करथले शिवाशिष तबे होटल व्यवसायी मानक व्यवसाय रे परिवर्तन आणिबा पई एभुली एक आप तयारी करी लोकक पसंद योग्य होइ पारछन्ति से या सहित 2027 सुद्धा पृथ्वीर सर्वबृहत होटल संप्रदाय सृष्टि करबा को लक्ष्य रखिछन्ति शिवाशिष। मिशन उन्नत टेक्नोलॉजी सह ट्रैवल को फास्टर चीपर आउ बेटर करिबा निजी अपरिवर्तित रही यात्रीक स्टोरी सह रूम रो स्टोरी को मैच करिबा हेउछि मिशन आउ विजन यात्रीटी ता ट्रैवल को नि जहां स्वप्न देखिथिबो बुलिबा समय रे से विश्वस्तरीय अनुभूति देबा को चेष्टा करिबा एभले महत उद्देश्य नि आरंभ होछि टेक्नोलॉजी आप बुकिंग जिनी भ्रमण को शीघ्र सस्ता एवं उन्नत करिबा पई चालिछि प्रयास आइभली चिंता नहीं होटल व्यवसाय रे एक वैप्लविक परिवर्तन आनिछंती भुवनेश्वर शिवाशिष मिश्र। शिवाशिष को कहिबा अनुजाई अनेक ऑनलाइन ट्रैवल एजेंट अछंती जेउथुरु सहज रे होटल एवं ट्रैवल को ऑनलाइन बुकिंग करा जाय थाए ए ऑनलाइन बुकिंग मॉडल हेउछि कि बुकिंग कला बेले प्रति 100 टका जेउ स्पेंड करंती ए प्लेटफार्म रे होटलियर पांती मात्र 65 बा 70 टका बाकी 30 टका ए एजेंट मानक पाखौ जाय थाए एहा को देखि शिवाशिष को मनरे एक वैप्लविक चिंता आसीथिला कि छोटो हेउ अबा मध्यम अबा चेन ऑफ स्मॉल होटल एमानुकु किभले एम्पावर करा जाय परिबो जहा द्वारा कि ग्राहक माने सीधा सडक ए होटल आसी बुकिंग करि परिबे आ से माने ए 30 टका बचाय परिबे एभली करबा द्वारा होटल गुडीकर वैल्यू सहित प्रॉफिट मध्य परिबो। सो बुकिंग जिने आमे 2017 रे आरंभ करलु आ बुकिंग जिन रो मेन कांसेप्ट थिला आपण माने जानिथिबे ऑनलाइन ट्रैवल एजेंट जो माने अछंती जो थ्रू आमे इजीली बुकिंग करि परु होटल आ ट्रैवल को जथा booking.com मेक माय ट्रिप गोइबिबो अगोडा सो एमानकर गोटे बिजनेस मॉडल होउछि से माने बुकिंग कला बेले आपण प्रति 100 टका जो स्पेंड करंती ए जो प्लेटफार्म रे होटेलियर पाती जमा 65 टका बा 70 टका पाती बाकी ए जो 30 टका एमानक प्लेटफार्म को पळाए तो आमर गोटे रेबेल थॉट आसला मो माइंड रे कि केमिति आमे एमानक एम्पावर करि परबा होटल मानक छोटो मीडियम बड़ बा स्मॉल चेन ऑफ होटल्स मानक जहाद्वारा कि से माने डायरेक्टली कस्टमर तांको पाखरे आसी कि बुकिंग करि परबा आ से माने ई 30 टंकाटा बंचै परिबे तांकर पैसा जहाद्वारा कि तांकर वैल्यू बढ़िबो तांकर प्रॉफिट्स बढ़ि परबो। वी आर ट्राइंग इन ऑल द वेज वेयर वी कैन हेल्प द होटेलियर्स बेसिकली एट द टाइम ऑफ पेंडेमिक व्हेन दे आर नो going through a pain in terms of generating revenue and all. So basically we are helping them in terms of increasing their revenue and at the same time taking care of their expenses as well. So at that in this phase we are growing. So jehetu ame hospitality domain re kaam karuchu amaro company ro uddeshya hala lokonko pakhre travel ku kemiti ame चीपर स्मार्टर एंड बेटर वे पहुँचे पारा सो आम ताप सब कम कर यूजिंग टेक्नोलॉजी हाउ वी कैन हेल्प द पीपल ऑफ वर्किंग इन द ट्रैवल इंडस्ट्री। वर्तमान देशर प्राय 3000 होटल आमरी सॉफ्टवेयर को व्यवहार करी लाभवान होती आगामी 2 मास मध्य कंपनी तैयारी करी आम यूएस रे लॉन्च करने को जाऊ फंड संग्रह वेंचर कैपिटलिस्ट रु बोली कहते शिवाशिष भारत बजार 4.3 बिलियन डॉलर मार्केट ए ऑनलाइन होटल बुकिंग रे थिबा बले सेठी यूएस मार्केट 150 बिलियन डॉलर मार्केट तेणु यह एक बड़ लंफ हे कहते शिवाशिष तेरे यार संपूर्ण ऑपरेशन भुवनेश्वर होती शिवाशिष अंपटे एभली एक प्लेटफॉर्म रे काम करी बेस खुशी एठाकार कर्मचारी I have joined from the inception 2017 year
एंड दिस इज माय फोर्थ ईयर कंटिन्यूइंग इन बुकिंग जीनी. ऑनेस्टली सेइंग आई वाज वर्किंग इन बैंगलोर इन द स्टार्ट ऑफ माय करियर, बट यू नो आई गॉट एन अपॉर्चुनिटी टू यू नो लाइक कम टू माय होम टाउन एंड वर्क इन सच अ ग्रेट प्लेटफॉर्म. Our main focus is to, you know, like help a traveler, you know, by, you know, giving the best rate, best travel experience. So basically, our aim is that we can make travel quality, easily, we can reach all the people, and kichi cost no hai ki se mane amo products ko use kar pariye, so making that more easier amo kamare. As a company, ame sales ro different channels rakhchu, jodi ki mu ebe enterprise sales head korchi mane. आमर डिफरेंट डिपार्टमेंट्स अच्छे, गोटे इनसाइट सेल्स अच्छे, गोटे एंटरप्राइज सेल्स अच्छे, गोटे फील्ड सेल्स अच्छे. इनसाइट सेल्स रे आमर एटी इन हाउस ऑपरेशंस में, एंटरप्राइज सेल्स रे मोस्टली आमे गवर्नमेंट को फोकस करू, गवर्नमेंट एज इन गवर्नमेंट टूरिज्म बोर्ड्स लाइक OTDC. OTDC संगे आमे 5 years रहनी काम कलु एंड वी हैव गिवन देम अराउंड 5 crores ऑफ बिजनेस एवरी ईयर फ्रॉम ऑनलाइन डायरेक्ट बुकिंग्स. एबे आमे तमिलनाडु टूरिज्म से काम करछु, तो वेरी मच पॉसिबिलिटीज आर देयर इन डिफरेंट चैनल्स. आमे एबे बहुत बड़ा ऑर्गेनाइजेशन गोवा टूरिज्म से करिवु, हिमाचल टूरिज्म से करिवु, एंती बहुत भलो भलो पार्टनरशिप भी हेला ने, एंड दिस इज अ गुड प्लेटफॉर्म फॉर होटेलियर्स टू वर्क ऑन. 2017 बुकिंग जिनी आरंभ होता बेले प्रथम 5 जन को नहीं सुभाषिष ए व्यवसाय आरंभ करते पर यह संख्या 68 में पहुंचला. 20 ऊर्ध पिला सॉफ्टवेयर डेवलप सहित कोडिंग काम करथुवा बेले अनेक पिला सेल्स मार्केटिंग एवं कस्टमर क्लाइंट भाबे काम करथुवा कहिसेंती सुभाषिष. रोजगार माध्यम साजिछि यूट्यूब. निजे करथुवा हस्तकलार वीडियो अपलोड करी भद्रक जिला पंत ब्लॉक तराग गांव अर्पिता प्रियदर्शिनी मासकु लक्षे टंका आय पाउछंती. अदरकारी सामग्री रे अर्पितांक घर साजसज्जा सामग्री तयारी कौशलर वीडियो लक्षाधिक लोकंक पसंद पालटिथिबा बळे एथिरो आर्थिक सशक्त सहित लोकप्रिय यूट्यूबर भाबे नुआ परिचय पाइछंती अर्पिता. सेबडे गत 2 वर्ष हेलानी कोरोना महामारी आदिवासी अधिसूचित मयूरभंज जिला रे लोकंक जीवन जीविका को बेस प्रभावित करछि. लोके आर्थिक संकट दे गति करछंती, तेबे ई परिस्थिति रे संकर जातीय मका चास करी अर्थनैतिक विकास करबा पई उद्यम आरंभ करछि करंजिया समन्वय आदिवासी उन्नयन संस्था बा ITDA. आदिवासी अंचल रे चासी माने केमिति आत्मनिर्भरशील होई परिबे सेति प्रति ITDA रो प्रोजेक्ट मैनेजर ए आदिवासी मानको विभिन्न प्रणाली रे चास करबा को प्रेरणा जगै आस्थबारु चासी माने ITDA को धन्यवाद जणाइ छंती. फुलमय होइ उठिछि घर, जुआडे आखि पडुछि देखा जाउछि फुल आउ फुल. घरर प्रवेश पथ ठारु आरंभ करी ड्रॉइंग रूम लिविंग रूम चारिआडे सुंदर भावे शोभा पाउछि रंग बेरंगीर नाना प्रकार फुल आउ अन्यान्य घर सजा उपकरण. विगत 1.5 वर्ष हला ए सबु तयारीरे निजकु नियोजित रखी सम्मान सागकु अर्थ रोजगार करुछंती भद्रक जिला बंत ब्लॉक को तरागो गांव रो झियो अर्पिता प्रियदर्शिनी खटुआ. अदरकारी कागज, रंग, तुली, कैटेन, पेंसिल, रंगीन कागज, कोइंची कुने कामरे नियोजित अर्पिता सुंदर भाव तयारी करुछंती नाना प्रकार रो क्राफ्ट. से केवल भलकि भले सामग्री तयारी करी घर सजाउ नहंती बरं क्राफ्ट गैलरी नारे यूट्यूब रे एक चैनल करी सेथिरे कलाकृतिर वीडियो मान अपलोड करी पाइछंती प्रसिद्धि. जणे अन्यतम लोकप्रिय यूट्यूबर भाबे आगको बढ़ुछंती भद्रक ग्रामांचल रो झिय अर्पिता. एबे यूट्यूब रे तांको चैनल को अनुसरण करुछंती 5 लाख दर्शक. विपुल संख्यक दर्शक तांको चैनल को सब्सक्राइब करथिबारु अर्पिता मासक लक्ष टंकार रोजगार पाउथिबा कहिछंती. वॉल हैंगिंग आउ फोटो फ्रेम आउ सब न्यूज पेपर पॉट सब फ्लावर भास केमिदि रीयूज करा हबो वेस्ट मटेरियल गुडा को. लॉकडाउन पूर्वर मु एटा स्टार्ट करथिली किंतु लॉकडाउन टाइम रे ही लोक माने अधिक मो क्राफ्ट को भल पाइले. मोनेटाइजेशन पई जति कि गोटे तार क्राइटेरिया अछि ना 4000 घंटा वाचिंग टाइम दरकार, 1000 सब्सक्राइबर दरकार. 1.5 वर्ष पर 1 लाख कम्प्लीट है किंतु तापर वर्षे भितर मोर 5 लाख सब्सक्राइबर एबे कम्प्लीट हो जाए.
ଘରର ଅଲିଅଳି ଝିଅ ଅର୍ପିତା ଏବେ ନିଜର ସୁନ୍ଦର ହସ୍ତକଳା ପାଇଁ ବିଖ୍ୟାତ ହେବାରେ ଲାଗିଛନ୍ତି। ଅଦରକାରୀ ଖବର କାଗଜକୁ ନାନା ପ୍ରକାରର ଆକାରରେ କାଟି ତାକୁ ଅଠାରେ ଯୋଡ଼ି ସେ ତିଆରି କରୁଛନ୍ତି। ବିଭିନ୍ନ ପ୍ରକାରର କାନ୍ଥ ଟଙ୍ଗା, ଦେବ ବିଗ୍ରହ, ଫଟୋ ଫ୍ରେମ୍, ଗୋଲାପ ଫୁଲ, ପେନ୍ଷ୍ଟାଣ୍ଡ, ସୁନ୍ଦର ସୁନ୍ଦର ଦୀପ ଓ କଳସୀ, ଏସବୁ କାମର କୌଶଳ ସେ ନିଜର ଅନୁଗାମୀମାନଙ୍କୁ ଦେବା ପାଇଁ ତିଆରି ବେଳର ଭିଡିଓ କରି ୟୁଟ୍ୟୁବରେ ଅପଲୋଡ କରି ଅନେକଙ୍କୁ ଶିଖାଇବା ସହିତ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି। ବାପା, ମା, ଜେଜେମା, ଭାଇ ଓ ପରିବାରର ଅନ୍ୟ ସଦସ୍ୟଙ୍କ ଗହଣରେ ଫଟୋ ଦେବାବେଳେ ଅର୍ପିତାଙ୍କ ହାତରେ ରହିଛି ୟୁଟ୍ୟୁବରରୁ ପାଇଥିବା ପ୍ରଶସ୍ତି ଫଳକ। ତାଙ୍କର କ୍ରାଫ୍ଟ ଗ୍ୟାଲେରୀ ଚ୍ୟାନେଲରେ ଅଧିକ ଅନୁଗାମୀ ପାଇଁ ତାଙ୍କୁ ଏଭଳି ପ୍ରଶଂସା ମିଳିଛି। ଅର୍ପିତାଙ୍କ ପିତା ନିରଞ୍ଜନ ଖଟୁଆ କହିଛନ୍ତି, ଝିଅ ସିଟି ପାସ୍ କରି ଘରେ ବସିଥିବା ବେଳେ ସମୟର ସଦୁପଯୋଗ କରି ଏତେ ବାଟ ଯାଇପାରିଛନ୍ତି। ତା କାମରେ ଆମେ ବହୁତ ଖୁସି ବୋଲି ମା କହିଥିବା ବେଳେ ପିଉସୀ କହିଛନ୍ତି, ଆମେ ଚାକିରି କରି ଯାହା କରିପାରିନୁ ସେ ୟୁଟ୍ୟୁବରୁ ସେସବୁ ଘର ପାଇଁ କରିପାରୁଛି। 4,000-5,000 କଲା ବାପା ଦିଅନ୍ତୁ, ମୁଁ ଆଣି କାମ କରିବି। ଯାହା ହଉ ଆଣିକି ସେ କାମ କରୁ କରୁ ଆସ୍ତେ ଆସ୍ତେ ବଡ଼ ଧରଣର କାମ କରିକି ବହୁତ ଗୁଡ଼ାଏ କିଟ୍ସ ଆରମ୍ଭ ଦେଇଛି ଆଉ କାମ ଚାଲିଛି, ଲକ୍ଷେ ଟଙ୍କା ଭଳି ସିଏ ପାଉଛି। ହଁ, ଆଗାମୀ ଦିନରେ ଝିଅର ଏମ୍ ରହିଛି ଜଣେ ଭଲ କୁଶଳୀ ୟୁଟ୍ୟୁବର ହଉ। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ସିଏ ସିଟି ପରେ ଏମିତି ଗୋଟେ କିଛି କରୁଥିଲା, ଗଲା ବୋଉ ମୁଁ ଏମିତି ଗୋଟେ କ'ଣ କରୁଛି ବା ତା ବାପା କହିଲେ, ଆଉ କ'ଣ ଝିଅ କାଗଜରେ ସବୁ ଏମିତି କରୁଛି, ଦେଖ ସେ କ'ଣ ତାର କରୁଛି, ଛୁଆ ତାର କରୁଛି କ'ଣ ବସିଛି ଖାଲି ତାର କରୁଛି କରୁ ଆଉ, ସିଏ ସବୁ କରିକି ସବୁ ସେଠି ଥୋଇଦେବ, ମୁଁ ସବୁ ତାକୁ ସବୁ ନିଜେ ସଜାଏ। ସେ ତମ ଭାଇଙ୍କ ଝିଅ, ମୋତେ ତ ବହୁତ ଖୁସି ଲାଗୁଛି। ସେ ତ ଫାର୍ଷ୍ଟ ଆସିଥିଲି, ତାର ଦେଖିଲି, ମୋତେ ଏତେ ଖୁସି ଲାଗିଲା, ଏକ୍ସାଇଟ ହେଲା, 2-3 ଉଠେଇକି ନେଇକି ପଳେଇଥିଲି। ମୁଁ କହିଲି ମୋ ଘର କଲେକୁ ମୁଁ ରଖିବି ବୋଲି, ଆଉ ମୋତେ ବହୁତ ଗର୍ବ ଲାଗୁଛି ମୋ ଭାଇଙ୍କ ଝିଅ, ଯାହା ହଉ ତାକୁ ଏତେ ଲୋକ ଦେଖୁଛନ୍ତି, ତାକୁ ଫଲୋ କରୁଛନ୍ତି, ପ୍ଲସ୍ ସେ ଗୋଟେ ଏତେ ବଡ଼ ଭଲ ନାଁ କରିପାରୁଛି। ମୁଁ ଚାହୁଁଛି ସେ ଆହୁରି ଆଗକୁ ଆଗକୁ ଉଠୁ, ଆଉ ଯେହେତୁ ମୋର ସେ ଗୋଟେ ଝିଅ ହବ, ମୁଁ ନିଜକୁ ବହୁତ ଗର୍ବ ବି ଅନୁଭବ କରୁଛି। ସମୟର ଉପଯୁକ୍ତ ବିନିଯୋଗ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଗ୍ରାମୀଣ ଭଦ୍ରକର ଦୀପଶିଖା ଅର୍ପିତା ଅନ୍ୟମାନଙ୍କୁ ହସ୍ତଶିଳ୍ପ ଜରିଆରେ ଆୟର ମାର୍ଗ ଦେଖାଇ ପ୍ରେରଣା ପାଲଟିଛନ୍ତି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଗଲା 2 ବର୍ଷ ହେଲାଣି କରୋନା ମହାମାରୀ ଲୋକଙ୍କ ଜୀବନ ଜୀବିକାକୁ ବେଶ୍ ପ୍ରଭାବିତ କରିଛି। ଲୋକେ ଆର୍ଥିକ ସଙ୍କଟ ଗତି କରୁଛନ୍ତି, ତେବେ ଏହି ପରିସ୍ଥିତିରେ ଶଙ୍କର ଜାତୀୟ ମକା ଚାଷ କରି ଅର୍ଥନୈତିକ ବିକାଶ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି କରଞ୍ଜିଆ ସମନ୍ୱୟ ଆଦିବାସୀ ଉନ୍ନୟନ ସଂସ୍ଥା ବା ଆଇଟିଡିଏ। ଆଇଟିଡିଏ ତରଫରୁ ମିଶନ ଶକ୍ତିର ମିଶନ ଜୀବିକା ମାଧ୍ୟମରେ ଖରିଫ ଋତୁରେ ଏ ସାନ୍ତାଳୀ ଆଦିବାସୀ ଶଙ୍କର ଜାତୀୟ ମକା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗ୍ରାମର 57 ଜଣ ହିତାଧିକାରୀ 57 ଏକର ଜାଗାରେ ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଶଙ୍କର ଜାତୀୟ ମକା ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି। ଆମର ମକା ଚାଷ ହେଉଛି ଆଇଟିଡିଏସ୍ରୁ ମଞ୍ଜି ମିଳିଛି ଏବଂ ପୋକମରା ଔଷଧ ମିଳିଛି, ଆମକୁ ଭଲ ସପୋର୍ଟ ଦେଉଛନ୍ତି, ପୁଣି ଆମର ଭଲ ମକା ଚାଷ ବି ହୋଇସାରିଛି। ପୂର୍ବରୁ ଆମେ ନିଜ ପୁଞ୍ଜି ଲଗେଇକି କମ୍ ପରିମାଣରେ ଏମିତି ମକା ଚାଷ କରୁଥିଲୁ, କିନ୍ତୁ 2 ବର୍ଷ ହେଲା ଗଲା ବର୍ଷ ଠାରୁ ଆଇଟିଡିଏ କରଞ୍ଜିଆ ମିଶନ ଜୀବିକା ତରଫରୁ ଆମକୁ ପ୍ରତି ଏକରେ 6 କେଜି ମଞ୍ଜି ଏବଂ ପୋକମରା ଔଷଧ ଆମ୍ପ୍ଲିଗ ଦିଆହେଉଛି, ଯାହାଫଳରେ ଆମେ ବହୁତ ପରିମାଣରେ ମକା ଚାଷ କରିଛୁ। ଆଗ ବର୍ଷ ଅପେକ୍ଷା ଏବର୍ଷ ବହୁତ ଭଲ ହୋଇଛି, ଆଇଟିଡିଏରୁ ଭଲ ବିହନ ଆଉ ସାର କୀଟନାଶକ ଟାଇମ୍ରେ ଦେଇଛନ୍ତି, ଆଉ ଏବର୍ଷ ବହୁତ ଭଲ ହୋଇଛି। ଏବର୍ଷ ଆମକୁ ମକା ଚାଷ ପାଇଁ ସବୁ ସୁବିଧା ମିଳିଥିବାରୁ ଆମେ ଭଲରେ ମକା ଚାଷ କରିପାରୁଛୁ ଏବଂ ଠିକ୍ ସମୟରେ ଆମକୁ ପୋକମରା ଔଷଧ ଦିଆଯାଇଛି ଏବଂ ବିହନ ସବୁ ଠିକ୍ ସମୟରେ ଦିଆଯାଇଛି, ଆମେ ତେଣୁ ଆମେ ଏବର୍ଷ ଭଲ ମକା ଅମଳ କରିବୁ ବୋଲି ଆଶା କରିଛୁ। ପୂର୍ବରୁ ଚାଷୀ ଅଳ୍ପ ମକା ଚାଷ କରୁଥିବା ବେଳେ ଏହି 2 ବର୍ଷ ହେବ ମିଶନ ଶକ୍ତିର ମିଶନ ଜୀବିକା ମାଧ୍ୟମରେ ଖରିଫ ଋତୁରେ ମକା ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି। ଆଇଟିଡିଏ ତରଫରୁ ବିହନ, କୀଟନାଶକ ଔଷଧ ସହିତ ବିଭିନ୍ନ ସାମଗ୍ରୀ ଯୋଗାଇ ଦେଇଥିବା ଯୋଗୁଁ ଚଳିତ ବର୍ଷ ଅଧିକ ଲାଭବାନ ହେବେ ବୋଲି ଚାଷୀ ଆଶା ରଖିଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାର ଜଳବାୟୁ ଓ ମାଟି ମକା ଚାଷ ପାଇଁ ବେଶ୍ ଉପଯୋଗୀ। ମକା ଚାଷ ପାଇଁ ଏକର ପିଛା 10-14 ହଜାର ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପ୍ରାୟ 20 କ୍ୱିଣ୍ଟାଲ ଫସଲ ଅମଳ ହୋଇଥାଏ। ଚାଷୀମାନଙ୍କୁ କରଞ୍ଜିଆ ଆଇଟିଡିଏ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଉଥିବା ବେଳେ ଆଦିବାସୀ ଅଞ୍ଚଳରେ ଚାଷୀମାନେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ ସେଥିପ୍ରତି ଆଇଟିଡିଏର ପ୍ରୋଜେକ୍ଟ ମ୍ୟାନେଜର ଏହି ଆଦିବାସୀମାନଙ୍କୁ ବିଭିନ୍ନ ପ୍ରଣାଳୀରେ ଚାଷ କରିବାକୁ ପ୍ରେରଣା ଯୋଗାଇ ଆସୁଥିବାରୁ ଚାଷୀମାନେ ଆଇଟିଡିଏକୁ ଧନ୍ୟବାଦ ଜଣାଇଛନ୍ତି। ଏଠି ପୁରା ସାନ୍ତାଳ କାଟାଗୋରୀର
ଆମର ଆଦିବାସୀ ଲୋକ ରହିଛନ୍ତି ଏବଂ ତାକୁ ନେଇକି ଆମେ ମକା ମଞ୍ଜି ଏବଂ ମେଡ଼ିସିନ୍ ସମ୍ପୂର୍ଣ୍ଣ ମାଗଣାରେ ସେମାନଙ୍କୁ ଯୋଗାଇ ଦିଆଯାଇଛି ଏବଂ ତାକୁ ସେମାନେ ବୈଜ୍ଞାନିକ ପଦ୍ଧତିରେ ଧାଡ଼ିରେ ମକା ବୁଣିଛନ୍ତି ଏବଂ ମକା ବୁଣିକି ସେମାନେ ବର୍ତ୍ତମାନ ମକା ପୁରା ଭଲ ଫଳ ଧରିଛି। ଆମେ ଆଶା କରୁଛୁ ଆଉ ମାସେ ମଧ୍ୟରେ ସେମାନଙ୍କର ମକା ଅମଳ ହେବ ଏବଂ ଆମେ ମାର୍କେଟିଂ ପାଇଁ ମଧ୍ୟ ତା'ର ପ୍ଲାନିଂ କରିଛୁ। ଏ ବର୍ଷ ଆମେ ଜଣେ ଜଣେ ଚାଷୀଙ୍କ ପାଖରୁ ଆଶା ରଖିଛୁ, ମିନିମମ୍ 1 ଲକ୍ଷରୁ ଆରମ୍ଭ କରି 2 ଲକ୍ଷ 2.5 ଲକ୍ଷ ପର୍ଯ୍ୟନ୍ତ ପାଇବେ। ଆଉ ଚାଷୀମାନେ ITDA ସୁବିଧା ପାଇବା ସହିତ ନିଜର ମଧ୍ୟ କିଛି ସହଯୋଗ କରିକି ଚାଷ ବଢ଼େଇଛନ୍ତି। 57 ଏକର ITDA ସପୋର୍ଟରେ କରାଯାଇଛି, କିନ୍ତୁ ଆହୁରି ସେମାନେ 50 ଏକର ମଧ୍ୟ ଆହୁରି ନିଜ ଇଏରେ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଆଦିବାସୀ ବହୁଳ କୁଟିନପଦର ଗାଁ ଗାଁର ମୋଟ 50ରୁ 60 ପରିବାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଉ ଏହି ସ୍ୱାବଲମ୍ବୀ କରିବା ପଛରେ ପ୍ରଚ୍ଛନ୍ନ ହାତ ରହିଛି ମସରୁମ୍ ମା ବାନାଦେଇ ମାଝିଙ୍କର। ଫଳରେ ମସରୁମ୍ ଗାଁ ଭାବରେ ପରିଚିତ କୁଟିନପଦର ଆଜି ମହିଳା ସଶକ୍ତିକରଣର ଅନନ୍ୟ ଉଦାହରଣ ପାଲଟିଛି। ସେପଟେ ଯେଉଁ ବୟସରେ ଯୁବକମାନେ ପାଠପଢ଼ା ସାରି ଚାକିରି ପଛରେ ଦୌଡ଼ିଥାନ୍ତି, ସେହି ବୟସରେ ଚାକିରି ଛାଡ଼ି ଚାଷ ପ୍ରତି ମନ ବଳେଇଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କାଜିବା ଗ୍ରାମର ଯୁବକ ରାଜେଶ ବିଶ୍ୱାଳ। 4 ଏକର ଚାଷ ଜମିରେ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ପନ୍ଥା ଯୋଗାଇ ଆଜି ସଫଳ ଚାଷୀ ଭାବେ ପରିଚୟ ହାସଲ କରିଛନ୍ତି ରାଜେଶ ବିଶ୍ୱାଳ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଆଦିବାସୀ ବହୁଳ କୁଟେନପଦର ଗାଁ ଦାଦନ ପାଇଁ ନୁହେଁ ବରଂ ମସରୁମ୍ ଗାଁ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଉ ଏହି ସଫଳତା କେବଳ ସମ୍ଭବ ହୋଇପାରିଛି ଗାଁର ମହିଳାମାନଙ୍କ ଲାଗି। ମହିଳାଙ୍କ ଦ୍ୱାରା ଛତୁ ଚାଷ ଏହି ଗାଁର 50ରୁ ଉର୍ଦ୍ଧ୍ୱ ପରିବାର ଭାଗ୍ୟ ପରିବର୍ତ୍ତନ କରିଛି। ଆଜି କୁଟେନପଦର ଗାଁର ପ୍ରତ୍ୟେକ ପରିବାର ଆୟର ମୂଳ ଉତ୍ସ ପାଲଟିଛି ଛତୁ ଚାଷ। ତେବେ ଗାଁର ଏଭଳି ଆର୍ଥିକ ତଥା ସାମାଜିକ ପରିବର୍ତ୍ତନ ନାୟିକା ହେଉଛନ୍ତି 45 ବର୍ଷିଆ ବାନାଦେଇ ମାଝି। 2007 ରେଡିଓ ଓ ଟିଭିରୁ ଛତୁ ଚାଷ ବିଷୟରେ ଜାଣିବା ପରେ ନାବାର୍ଡରୁ ପ୍ରଶିକ୍ଷଣ ନେଇ ଛତୁ ଚାଷ ଆରମ୍ଭ କରିଥିଲେ। ତେବେ ପ୍ରଥମେ ବାନାଦେଇଙ୍କ ଏହି ଯୋଜନାକୁ ଗାଁରେ ସମର୍ଥନ ମିଳିନଥିଲା, ହେଲେ ନିଜ ପରିବାର ସହିତ ଛତୁ ଚାଷ ପାଇଁ ସଂଘର୍ଷ କ୍ରମଶଃ ସଫଳତା ଦେଇଥିଲା। କେବଳ କୁଟେନପଦର ଗାଁର ମହିଳା ନୁହନ୍ତି ବରଂ ଆଜି ପର୍ଯ୍ୟନ୍ତ ପ୍ରାୟ 400 ମହିଳାଙ୍କୁ ବାନାଦେଇ ଛତୁ ଚାଷର ଟ୍ରେନିଂ ଦେଇସାରିଛନ୍ତି। ଏଣୁ ବାନାଦେଇ ମାଝିଙ୍କ ଏହି କାର୍ଯ୍ୟ ଲାଗି ଆଖପାଖ ଅଞ୍ଚଳରେ ସେ ମସରୁମ୍ ମା ଭାବେ ବେଶ୍ ପରିଚୟ ହାସଲ କରିଛନ୍ତି। ରେଡ଼ିଓ ମନ୍ତ୍ରୀ ଶୁଣି ଶୁଣି ଛତୁର ଚାଷ କରବାର ଲାଗି ଆମକେ ଇଚ୍ଛା ହେଲା, ନାଇଁ ହେନ୍ତା କରି ଛତୁ ଚାଷ କରୁଛନ୍, ଆମେ ବି କର୍ମା, ଛତୁ ଚାଷ କର୍ମୁ ବୋଲିକରି ଆମେ ଇଚ୍ଛା କଲୁ ଯେ ଇଟା ନିଜେ ନିଜେ ମା ବହେନ ବି ନିଜେ କରିପାରବା, ଯେ ଆମେ ଘରେ ଥାଇକରି ଇ ଚାଷ କରିପାରମୁ ବୋଲି ଆମେ ସେଟା ଚିନ୍ତା କଲୁ। ଆରୁ ଛତୁ ଚାଷ ଇଟା ନାବାର୍ଡ଼ ବୋଇଲେ ଆମେ ଛତୁ କରବ କି ମାହ କର୍ମୁ, ଛତୁ ଚାଷ ବିଷୟରେ ତ ଶୁଣୁଛୁ ବୋଇଲୁ। ଆରୁ ଇଟା ନାବାର୍ଡ଼ ବାଲେ ଟ୍ରେନିଂ ନେଲେ ଛତୁ ଚାଷ କରବୁ ବୋଇଲା ଗ୍ରୁପ୍ ମାଧ୍ୟମରେ ସେଟା ଟ୍ରେନିଂ ନେଲୁ। ଆରୁ ଆସିଲୁ ନଡ଼ା କାଟଲୁ, ସେ ଦେଖିକରି ନଡ଼ା କାଟଲୁ ଆଣିଲୁ, ଆରୁ ସେ ଛତୁ ଚାଷ କଲୁ। ଛତୁ ଚାଷ ବି ବହୁତ ହେଲା, ସେମାନେ 5,000 ଦେଇଥିଲେ ଛତୁ ଚାଷ କରବାର୍ ଲାଗି, ହେତ୍କି ବେଲେ ସେ ନେବେ ସିନା ପଇସା, ସେବେଲେ 5,000 ବେଶୀ ଗୁଡ଼େ। ଆମେ ଯେହେତୁ କୁଟନପଦରରୁ ତ ଜଣେ ଲୋକ କରୁଥିଲୁ ବାନାଦେଇ ମାଝି, ତାଙ୍କଠାରୁ ଦେଖିଲୁ ଆରୁ ସମସ୍ତେ ମା ମାନେ ତାଙ୍କଠାରୁ ଶିଖିଲୁ ଆର୍ ଛତୁ ଚାଷ କରୁଛୁ, ତ ସେମାନେ ଛତୁ ଚାଷ କରି ବେଶୀ ଲାଭବାନ ହେଉଥିଲେ, ତ ତାଙ୍କଠାରୁ ଶିଖିକରି ଆମେ ବି ଛତୁ ଚାଷ କଲୁ। ତ ଯେହେତୁ ଆଗେ ବେଶୀ ଅସୁବିଧା ରହୁଥିଲା, ଏବେ ଅସୁବିଧା ନେଇ ହେବାନା ପଇସା ପତ୍ର ବି। ଆରୁ ଆମ ଗାଁରେ 51 ଘର ଛତୁ ଚାଷ କରିକରି ସବୁ ଅସୁବିଧାରେ ଚଲୁଛନ୍, ପିଲା ଛୁଆକେ ଭଲସେ ପାଠ ବି ପଢ଼େଇ ପାରୁଛନ୍। 2007 ଯଦିଓ ଛତୁ ଚାଷ କୁଟେନପଦରେ ହୋଇଆସୁଛି, ହେଲେ ଓଡ଼ିଶା ଜୀବିକା ମିଶନ ଦ୍ୱାରା ଆର୍ଥିକ ତଥା ପ୍ରଶିକ୍ଷଣ ବ୍ୟବସ୍ଥା ସହିତ ବ୍ୟାଙ୍କମାନଙ୍କ ଦ୍ୱାରା ଋଣ ବ୍ୟବସ୍ଥା ଗାଁର ପ୍ରତ୍ୟେକ ଘରର ମହିଳାଙ୍କୁ ଛତୁ ଚାଷର ସୁଯୋଗ ସୃଷ୍ଟି କରିପାରିଛି। କୁଟେନପଦର ଗାଁର 51 ମହିଳା 5 ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଦୈନିକ 20 କେଜିରୁ ସର୍ବାଧିକ 2 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଛତୁ ଗୋଷ୍ଠୀଗତ ଭାବେ ବିକ୍ରି କରୁଛନ୍ତି, ଯାହା ଗାଁର ପ୍ରତ୍ୟେକ ପରିବାରକୁ ମାସକୁ 10 ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭ ପହଞ୍ଚାଇ ପାରିଛି। ସେପଟେ ଉତ୍ପାଦନ ହେଉଥିବା ପାଳ ଛତୁର ସ୍ଥାନୀୟ ବଜାରରେ ଅନେକ ଚାହିଦା ରହିଥିବାରୁ ଗାଁକୁ ବେପାରୀ ଆସି କ୍ରୟ କରିଥାନ୍ତି, ଯାହା କେଜି ପିଛା 200 ରୁ 250 ମଧ୍ୟରେ ବିକ୍ରି ହୋଇଥାଏ।
ତେବେ ବାନାଦେଙ୍କ ଏହି ଚେଷ୍ଟାକୁ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ୱୀକୃତି ଦେଇଛି ଏବଂ ଛତୁ ଚାଷୀମାନଙ୍କୁ ସରକାରୀ ଯୋଜନା ମାଧ୍ୟମରେ ସାହାଯ୍ୟର ହାତ ବଢ଼ାଇବା ସହିତ କୁଟେନ୍ପଦ ଛତୁ ଚାଷୀଙ୍କ ପାଇଁ ଉନ୍ନତ ମଞ୍ଜି ତିଆରି ପଦ୍ଧତି ଓ ବିକ୍ରି ପାଇଁ ସହଯୋଗ କରିବା ଲାଗି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ଆମ ଘରେ ତ ମାଆକେ ସବୁ ସାହାଯ୍ୟ କରସୁଁ, ଯେମିତିକି ଛତି ନଡ଼ାନୁଡ଼ି ରୂପାରୂପି ଛତି ଜଗାବାଟା ସବୁ କିଛି ସାହାଯ୍ୟ କରସୁଁ ମାଆକେ। ଆରୁ ସାହାଯ୍ୟ କରିବା ଦ୍ୱାରା ମୋର ମା ଆଜି ସବୁ ନଡ଼ା ବୋଲେ ଛତି ଚାଷ କରୁଛନ୍। ଆରୁ ଆମର ଉପଯୋଗୀ ବେଲେ ନିକେ ଭଲ ପଇସା ଆସି ଇନକମ୍, ଯେନ୍ତାକି ଆମେ 5,000 ଗୋଟେ ଖର୍ଚ୍ଚ କରିଥିମୁ ବୋଲେ ଏଇଟା ଛତି ଜଗାବାର ଲାଗି, ବୋଲେ ଆମକେ 5,000 କେ ଛାଡ଼ିକିନା ଆର 25-30,000 ହେନ୍ତା ଲାଭ ହେସି। ତ ହେନ ବହୁତ ଖୁସି, ଏଇଟା ବହୁତ ଖୁସି ଲାଗିଲା ଦେଖିକରି, ଯେ ଗୋଟେ ରିଭଲ୍ୟୁସନ୍ ଭଳିଆ ଗୋଟେ ହେଇଛି, ବିପ୍ଳବ ଭଳିଆ ହେଇଛି। ଏବଂ ମସରୁମ୍ କଲ୍ଟିଭେସନ୍ ଗୁଡ଼ା ଜଣଙ୍କୁ ଦେଖିକରି ଗୁଡ଼ା ଗାଁ ସେଟାକୁ ଆଡ଼ପ୍ଟ କରିଛନ୍ତି ଏବଂ ସେଥିପାଇଁ ଇନକମ୍ ଲେଭେଲ୍ ବି ଗାଁର ଲୋକ ବଢ଼ିଲା। ଏବଂ ଏହାକୁ ଆମେ ଚେଷ୍ଟା କରୁଛୁ ଯେ ଆଗେ ଆଉ କେମିତି ତାଙ୍କୁ ସପୋର୍ଟ ଦେଇକରି ଆଉ ନେକ୍ସଟ ଲେଭେଲ୍କୁ କେମିତି ନେଇଯିବା, ତା'ର ମଞ୍ଜି ପ୍ରଡ଼କ୍ସନ୍ କେମିତି ଏଇ ଜାଗାରେ ହେବ, ସେମାନେ ଡିପେଣ୍ଡେଣ୍ଟ ରହୁଛନ୍ତି ଅଲଗା ବେପାରୀମାନଙ୍କ ଉପରେ। ତ ଏ ଉପରେ ଆମେ ଚେଷ୍ଟା କରୁଛୁ କେମିତି କାମ। ଲକଡାଉନ୍ ସମୟରେ କୁଟିନପଦର ଗାଁର ପ୍ରତ୍ୟେକ ପରିବାର ରୋଜଗାର ଆତ୍ମନିର୍ଭର ଭାରତର ନୂଆ ଉଦାହରଣ ପାଲଟିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କାଜିବା ଗ୍ରାମର ରାଜେଶ ବିଶ୍ୱାଳ ଜଣେ ଉଚ୍ଚଶିକ୍ଷିତ ଯୁବକ ହୋଇ ମଧ୍ୟ ଚାକିରି ଲାଳସାରେ ନ ରହି ନିଜ ଗ୍ରାମ କାଜିବାଗ ଅଞ୍ଚଳରେ ଏକ ଫାର୍ମ ହାଉସ୍ କରି ନିଜେ ସ୍ୱାବଲମ୍ବୀ ହେବା ସହିତ 5ରୁ ଅଧିକ ବ୍ୟକ୍ତିଙ୍କୁ ରୋଜଗାର ଯୋଗାଇଛନ୍ତି। ପରିବାରର ଆର୍ଥିକ ସମସ୍ୟା ତାଙ୍କ ପାଠପଢ଼ାରେ ବାଧା ସୃଷ୍ଟି କରିଥିଲେ ମଧ୍ୟ ଦୃଢ଼ ମନୋବଳ ଏବଂ ଇଚ୍ଛାଶକ୍ତି ତାଙ୍କର ପାଠପଢ଼ାକୁ ଅଧାରେ ରୋକିପାରିନଥିଲା। ପାଠପଢ଼ା ସରିବା ପରେ ସେ ଏକ ମେଡିସିନ୍ କମ୍ପାନୀରେ କାର୍ଯ୍ୟ କରି ଆସୁଥିଲେ, ହେଲେ ଚାଷ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ତାଙ୍କୁ ଏହି କ୍ଷେତ୍ରକୁ ଟାଣି ଆଣିଥିଲା। ଧାର କରଜ କରି ନିଜର 4 ଏକର ଜମିରେ ଏକ ଛୋଟିଆ ଫାର୍ମ ହାଉସ୍ କରି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ଚାଷ ଜମିରେ ଅମୃତଭଣ୍ଡା, କାକୁଡ଼ି, ବାଇଗଣ, କଲରା ଭଳି ବିଭିନ୍ନ ପନିପରିବା ଚାଷ କରିବା ସହିତ ଗେଣ୍ଡୁଫୁଲ ଚାଷ, ମାଛ ଚାଷ ମଧ୍ୟ କରୁଛନ୍ତି ରାଜେଶ। ତାଙ୍କର ଅକ୍ଲାନ୍ତ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଫାର୍ମଟିର ଚାହିଦା ସେହି ଅଞ୍ଚଳରେ ବେଶ୍ ବୃଦ୍ଧି ପାଇଛି। ବର୍ତ୍ତମାନ ଚାଷ କରି 45,000-50,000 ଟଙ୍କା ମାସକୁ ରୋଜଗାର କରୁଥିବାର କହିଛନ୍ତି ରାଜେଶ। ଏହା ସହିତ ଅଞ୍ଚଳର ଅନ୍ୟ ବେରୋଜଗାରୀ ଯୁବକମାନଙ୍କୁ ନିଜ ଫାର୍ମରେ କାମରେ ନିୟୋଜିତ କରି ରୋଜଗାରକ୍ଷମ କରାଇପାରିଛନ୍ତି, ଯାହାକୁ ନେଇ କାର୍ଯ୍ୟ କରୁଥିବା ଯୁବକମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ପ୍ରଥମ କଥା ହେଉଛି, ମୁଁ ଗୋଟେ ବେସରକାରୀ ସଂସ୍ଥା ଯେଉଁ ମେଡିସିନ୍ ରିପ୍ରେଜେଣ୍ଟିଭ୍ କହୁଛନ୍ତି, ମେଡିସିନ୍ କମ୍ପାନୀରେ କାମ କରୁଥିଲି ଆଜି ରିପ୍ରେଜେଣ୍ଟିଭ୍ ହିସାବରେ। ତାପରେ ସେଠୁ କାମ କଲା ଭିତରେ ମୋତେ ଚାଷ କରିବାକୁ ଭାରି ଇଚ୍ଛା ହେଲା, ଆଉ ଚାଷକୁ ବହୁତ ଭଲ ପାଏ ଆଗରୁ, ତ ସେଥିପାଇଁ ଗାଁକୁ ପଳେଇ ଆସିଲି ଚାଷ କରିବା ପାଇଁ। ଚାଷ କାମ ଆରମ୍ଭ କଲି, ମୋ ପାଖରେ ବର୍ତ୍ତମାନ 2 ଲୋକ ପର୍ମାନେଣ୍ଟ ହିସାବରେ କାମ କରୁଛନ୍ତି, ଏଇଟା ମୋର 2 ହେଲା କାମ ହେଲାଣି। ଆଉ ତା ଭିତରେ ଯେତେବେଳେ ସିଜିନ୍ କାମ ହେଉଛି, 7-8 ପରିବାରକୁ ମୁଁ ପୋଷିପାରୁଛି। ଚାଷ ତ ଦେଖିବାକୁ ଗଲେ ମୋର ମେନ୍ ଫୋକସ୍ ଅଛି ଅମୃତଭଣ୍ଡା, ଯେଉଁଟାକି ଆମ ଏରିଆରେ କେଉଁଠି ହେଇନି, ମୁଁ ତାକୁ କରିକି ଦେଖେଇଛି ଅବଶ୍ୟ ଅମୃତଭଣ୍ଡା, ଯେମିତିକି ଆମର ବାଇଗଣ, ଆଉ ସିଜିନ୍ ବାହାରେ ଯେଉଁଟା କୋବି ମାର୍କେଟରେ ମିଳୁନି ସେଟାକୁ ବି କୋବି କରିବା ପାଇଁ ଚେଷ୍ଟା କରିଛି। ଆଉ ଜହ୍ନି, ଭେଣ୍ଡି, କାକୁଡ଼ି, ପୋଖରୀରେ ମାଛ ବି ଛାଡ଼ିଛି, ମାଛ ବି ଚାଷ କରିଛି, ଆଗକୁ ବାୟୋବ୍ଲକ୍ରେ ବି ଚାଷ କରିବା ପାଇଁ ରଖିଛି, ଯୋଜନା ରଖିଛି, ସେଟା ବି ହେବ। ଆଉ ବାର୍ଷିକ ପାଖାପାଖି 3-3.5 ଲକ୍ଷ ଇନକମ୍ ହେଉଛି। ମୁଁ 2 ହେଲା କାମ କରୁଛି, ମୋର ମାସିକ ଦରମା ହେଲା 12,000 ଟଙ୍କା। ଆଉ ଏଠି ବିଭିନ୍ନ ପ୍ରକାର ପରିବା ଚାଷ ବି ହେଉଛି, ପ୍ରଥମ ହେଲା ଆମର ଅମୃତଭଣ୍ଡା, ଫୁଲକୋବି, ବନ୍ଧାକୋବି, ବାଇଗଣ, ଭେଣ୍ଡି, କାକୁଡ଼ି, ଜହ୍ନି, ଏଇସବୁ ଚାଷ ବହୁତ ବିଭିନ୍ନ ପ୍ରକାର ହେଉଛି। ରାଜେଶ ଆଗକୁ ବାୟୋଫ୍ଲେକ୍ସ ପ୍ରଣାଳୀରେ ମାଛ ଚାଷ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା 2 ଟାଙ୍କି ନିର୍ମାଣ କରିସାରିଛନ୍ତି। ତାଙ୍କର ଏଭଳି କାର୍ଯ୍ୟ ପାଇଁ ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଜଣାଇବା ସହିତ ପ୍ରଶଂସା କରିଛନ୍ତି। ଆଜିର ଯୁବକମାନେ ଉଚ୍ଚଶିକ୍ଷିତ ହୋଇ ଚାକିରି ପଛରେ ଥାଇ ନିରାଶ ହେଉଥିବା ବେଳେ ରାଜେଶ ଚାକିରି ଛାଡ଼ି ନିଜକୁ ଚାଷ କ୍ଷେତ୍ରରେ ନିୟୋଜିତ କରି ସଫଳ ଚାଷୀ ଭାବେ ପ୍ରମାଣିତ କରି ଦେଖାଇଛନ୍ତି। ମୁଁ ତ କହିବି, ସାରା ଯାଜପୁର ନୁହେଁ, ଓଡ଼ିଶା ପ୍ରଦେଶର ସମସ୍ତ ଯୁବବର୍ଗଙ୍କ ପାଇଁ ଇଏ ଏକ ଆହ୍ୱାନ। ଆଉ ବିଶେଷ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ କଥା ତା ଭିତରେ ଆପଣମାନେ ଉପଲବ୍ଧି କରିଥିବେ କି ନାହିଁ, ସେ ପିଲାଟିର ସେତିକି ଜମି ନାହିଁ ଯେତିକି ଜମି ସେ ଚାଷ କରିଛି। ହୁଏତ ଅତିରୁ ଅତି ଜୋରେ 1-2 ଜମି ସେମାନଙ୍କର ତାଙ୍କର ଅଛି, ଅବଶିଷ୍ଟ ଯେଉଁ ଜମି ସେ ଚାଷ କରିଛି ସେ ସବୁ ଲିଜ୍ ନେଇ କରିଛି। ଆଉ ଲିଜ୍ ନେଇ କଲା ପରେ ମଧ୍ୟ ସେ ଏତିକି ଉପାର୍ଜନ କରିପାରୁଛି, ଯଦି ତାହେଲେ ଯେଉଁ ଯୁବବର୍ଗମାନେ ଆଜି ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ଉଚ୍ଚ କ୍ୱାଲିଫାଏଡ଼୍ ପିଲାମାନେ, ସେମାନେ ନିଶ୍ଚିନ୍ତ ଭାବେ ନିଜ ଘର ପାଖରେ ନିଜ ଅଞ୍ଚଳରେ ଯେଉଁ ଜମି ସବୁ ପଡ଼ିଆ ପଡ଼ିଛି, ଯେଉଁ ଜମି ଲୋକମାନେ ଚାଷ କରୁନାହାନ୍ତି, ତାକୁ ଚାଷ କରିବା ନିହାତି ଦରକାର। ଏବଂ ଚାଷ କାମରେ କେତେ ଉପାର୍ଜନ କରାଯାଇପାରେ ସେ ଉଦାହରଣ ସାଜିଛନ୍ତି ଆଜି ରାଜେଶ। ତେବେ ସରକାରୀ ସହାୟତା ମିଳିଲେ ଆଗକୁ ନୂତନ ପ୍ରଣାଳୀରେ ଚାଷ କରି ଯୁବପିଢ଼ି ପାଇଁ ଉଦାହରଣ ସାଜିପାରିବ ବୋଲି କହିଛନ୍ତି ରାଜେଶ।